सावधान सिद्ध ब्रह्मनाथ। ओ शांति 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 सस्ता। ପିଲାମାନେ, ଆଜି ଆମେ ରୂପନାରାୟଣ ସାହା ଗଳ୍ପର ତୃତୀୟ କାଳାଂଶରେ ଉପନୀତ। ଗତ ଦୁଇଟି କାଳାଂଶରେ ଆମେ ରୂପନାରାୟଣ ସାହା ଗଳ୍ପର ଗାଳ୍ପିକ ପରିଚୟ, ପ୍ରଥମ କାଳାଂଶରେ ଗାଳ୍ପିକ ପରିଚୟ ସହ ଗଳ୍ପର ପୃଷ୍ଠଭୂମି ଉପରେ ଆଲୋଚନା କରିଥିଲେ। ଦ୍ୱିତୀୟ କାଳାଂଶରେ ଗଳ୍ପର ବିଷୟବସ୍ତୁର କିଛି ଅଂଶ ଆମେ ଆଲୋଚନା କରିଥିଲେ, ଯେଉଁଠି ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ବନାରସର ପ୍ରକୃତି ଚିତ୍ର ଚିତ୍ରଣ କରିବା ସହ ଡାଲମଣ୍ଡିର ହତଶ୍ରୀ ସଭ୍ୟତା ବିଷୟରେ ଆଲୋକପାତ କରିଥିଲେ ଏବଂ ଅଶୋକ ଶୈଶବ ଜୀବନର କଥା, ଯେତେବେଳେ ସେ ବନାରସରେ ରହି ପାଠ ପଢ଼ୁଥିଲେ ସେ ସମୟରେ ତାଙ୍କ ଜୀବନର କିଛି ଅଭୁଲା ସ୍ମୃତି ଯାହା ତାଙ୍କ ମାନସ ପଟରେ ଉଙ୍କି ମାରିଥିଲା ସେ ବିଷୟରେ ଆଲୋଚନା କରିଥିଲେ। କେମିତି ସେ 10 ବର୍ଷ ବୟସ ହୋଇଥିବା ବେଳେ ରାମନଗର ବୁଲିବାକୁ ଯାଇଥିଲେ ଗଙ୍ଗା ନଦୀ ପାର ହୋଇ, ଫେରିବା ବେଳେ କ'ଣ ସବୁ ଘଟଣା ଘଟିଥିଲା, କେଉଁଥିପାଇଁ ବାପାଙ୍କୁ 10 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିଥିଲା, ଆଉ ସେ 10 ଟଙ୍କା ଟ୍ୟାକ୍ସ ଦେବା ପାଇଁ ଦେବା ଯୋଗୁଁ ଅଶୋକଙ୍କ ଉପରେ ପରିବାରର ସମସ୍ତ ସଦସ୍ୟ କେମିତି ବିରକ୍ତ ହୋଇଥିଲେ, ଆଉ ସେ ବିପନ୍ନ ଅବସ୍ଥାରେ ତାଙ୍କର ଗୃହ ଶିକ୍ଷକ ରୂପନାରାୟଣ ସାହା ତାଙ୍କୁ ମଦତ କରିଥିଲେ, ଏସବୁ କଥା ଆମେ ଗତ ଶ୍ରେଣୀରେ ଆଲୋଚନା କରିଥିଲେ। ସେତେବେଳେ ଅଶୋକ କହୁଥିଲେ ଯେ ଏ ଦରିଦ୍ର ପରାର୍ଣ୍ଣଭୋଗୀ ଜଣେ ଭିକ୍ଷୁକ ବ୍ରାହ୍ମଣଙ୍କ ମନ ଭିତରେ ଏତେ ଆସ୍ପର୍ଦ୍ଧା ଆସିଥିଲା କେଉଁଠୁ, ଏତେ ଦମ୍ଭ ଆସିଥିଲା କେଉଁଠୁ, ଯେ ସେ ବାପାଙ୍କ ସମ୍ମୁଖରେ ଦୃଢ଼ ଯୁକ୍ତି ଉପସ୍ଥାପନ କରୁଥିଲେ ଆଉ ବାପାଙ୍କୁ ବି ତାଗିଦ କଲା ଭଳି କଥାବାର୍ତ୍ତା କରୁଥିଲେ ଯେ ଆପଣମାନେ ଏସବୁ କ'ଣ କରୁଛନ୍ତି। ଗୋଟେ ଶିଶୁ ଯିଏ ସତ କଥା କହିଦେଇଛି ସେଇଠି ତା'ର କ'ଣ ଅପରାଧ ହେଇଛି, କ'ଣ ଭୁଲ ହେଇଛି ଯେ ଆପଣମାନେ ତା ଉପରେ ବିରକ୍ତ ହେଉଛନ୍ତି, ଏସବୁ କଥା ଆମେ ଆଲୋଚନା କରିଥିଲେ ଗତ ଶ୍ରେଣୀରେ। ଆଜି ଦେଖିବା ଏଇ କାଳାଂଶରେ ଆମର ଅବଶିଷ୍ଟ ବିଷୟବସ୍ତୁ। ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ଆମର ବୋଧଜ୍ଞାନ ପ୍ରଶ୍ନ ଦେଖିବା, ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି। ଆନ୍ସରଟି ହେଉଛି ବୋଲେ ଉତ୍ତରଟି ଖ୍ରୀଷ୍ଟମାସ ଛୁଟି ସମୟର କଥା। ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି, ଡାଳମଣ୍ଡିକୁ କୁହାଯାଇଛି। ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ, ମିଲିଟାରୀ ଡାକ୍ତର ଥିଲେ। ମାଝିର ଭାଷା କେଉଁ ସବୁ ଭାଷାର ମିଶାମିଶି ଭାଷା ଥିଲା, ନା ଉତ୍ତରଟି ହେଲା ହିନ୍ଦୀ, ମୈଥିଳୀ ଓ ଭୋଜପୁରୀ ଭାଷାର ମିଶାମିଶି ଭାଷା ଥିଲା। ପିଲାମାନେ, ଆଜି ଯେଉଁ ଅଂଶଟି ଆମେ ଆଲୋଚନା କରିବା ପଢ଼ିବା ସେଇ ଅଂଶରେ ଯେଉଁ କିଛି କଠିନ ଶବ୍ଦ ରହିଛି, ଅଳ୍ପ କିଛି ଶବ୍ଦ ରହିଛି, ଆପଣମାନେ ତାକୁ ଟିକେ ଦେଖି ନିଅନ୍ତୁ। ଈଶତ୍ ଅଳ୍ପ ବା କିଛି ପରିମାଣ, କିଛି ମାତ୍ରା। ଶୁକ ଚଞ୍ଚୁ, ଶୁଆ ଥଣ୍ଟ, ତୁହାଇ ତୁହାଇ,
ବାରମ୍ବାର ଭର୍ତ୍ସନା ତିରସ୍କାର ବା କଟୁବାକ୍ୟ ଇପ୍ସିତ ଅଭିଳାଷ ଇଚ୍ଛା ସ୍ପୃହା ଖେଙ୍କି ଖତେଇ ହେବା ବିକୃତ ମୁଖ ଦେଖାଇବା ମୁମୂର୍ଷୁ ମୃତ୍ୟୁକାମୀ ଏଇ ଅଳ୍ପ କିଛି କଠିନ ଶବ୍ଦ ଅଛି ଆଉ ଯଦି କିଛି ଶବ୍ଦ ଆପଣମାନଙ୍କୁ କଷ୍ଟ ଲାଗେ ତାହେଲେ ଖାତାରେ ଲେଖିବେ ତାର ଅର୍ଥ ମୋତେ ଫୋନରେ ପଚାରିଦେବେ ଆଜିର ବିଷୟ ପଢ଼ିବା ଅଶୋକ ଯେଉଁ ବିପନ୍ନ ଅବସ୍ଥାରେ ଥିଲେ ପରିବାରର ସମସ୍ତ ସଦସ୍ୟ ବାପା ମା ଦାଦା ବଡ଼ ଭାଇ ସାନ ଭଉଣୀ ଜେଜେମା ସମସ୍ତେ ଯାହା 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 କହିବାର ଥିଲା କହିଥିଲେ ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିଥିଲେ ଏହି ସମୟରେ ଅଶୋକଙ୍କର ସହିବାର ସୀମା ମଧ୍ୟ ଟପି ଯାଇଥିଲା ସେ ଅତିଷ୍ଠ ହୋଇଯାଇଥିଲେ ଯେତେବେଳେ ମାଷ୍ଟରଜୀ ତାଙ୍କୁ ମଦତ କରିଥିଲେ ସେତେବେଳେ ତାଙ୍କର କାନ୍ଦିବା ଆରମ୍ଭ ହୋଇଥିଲା ପିଲାମାନେ ଏଇଠି ଜାଣିଛ ଆଗରୁ କହିଥିଲି ଯେ ଛୋଟ ଛୋଟ ପିଲାମାନେ କଥା ଶୁଣି ଠିକ୍ ରହିଥିବେ ଟିକିଏ ଆଶ୍ୱାସନା ମିଳିଗଲେ କାନ୍ଦିବାଟି ଆରମ୍ଭ ହୋଇଯାଏ ଅଶୋକଙ୍କର ବି ସେଇ ଅବସ୍ଥା ଆସିଯାଇଥିଲା ସେତେ ରୂପନାରାୟଣ ଶାହା ଶିକ୍ଷକଙ୍କର କଥା ଶୁଣିବା ପରେ ବାପା ଠିକ୍ ବୁଝିପାରିଥିଲେ ତାପରେ ଅଶୋକ କହୁଛନ୍ତି ଯେ ବାପା ନୀରବରେ ମୋତେ କୋଳକୁ ନେଇଗଲେ ସେତେବେଳେ ମାଷ୍ଟରଜୀଙ୍କର ଯେଉଁ ଚେହେରା ଥିଲା ରୂପ ଥିଲା ସେ କଥା ଅଶୋକଙ୍କର ମନେ ପଡ଼ୁଛି କେମିତି ଥିଲେ ମାଷ୍ଟରଜୀ ନା ତାଙ୍କ ମୁହଁ ସେ କହୁଛନ୍ତି ଆଜି ବି ସ୍ପଷ୍ଟ ମନେ ପଡ଼ୁଛି ମୋର ଉଜ୍ଜ୍ୱଳ ଗୌରବର୍ଣ୍ଣ ଈଷତ୍ ଦୀର୍ଘ ମୁହଁ ଉପରେ ଉନ୍ନତ ଶୁକଚଞ୍ଚୁ ନାସିକା ବଡ଼ ବଡ଼ ଦୁଇଟା କାନ ଉପରେ ବିପର୍ଯ୍ୟସ୍ତ ବାଳ ଲମ୍ବି ଆସିଛି କେରା କେରା ହୋଇ ସାମାନ୍ୟ ଭିତରକୁ ପଶି ପଶି ଯାଇଛି ଦୁଇଟି ବୁଦ୍ଧିଦୀପ୍ତ ଆଖି ମାଷ୍ଟରଜୀ ଇଏ ମୋର ମାଷ୍ଟରଜୀ ପିଲାମାନେ ଲକ୍ଷ୍ୟ କର ଗାଳ୍ପିକ କେତେ ସୁନ୍ଦର ଉପସ୍ଥାପନ କରିଛନ୍ତି ଅଶୋକଙ୍କର ମନେ ପଡ଼ୁଛି ସେହିଦିନର କଥା ଯେ ଯେଉଁ ରୂପନାରାୟଣ ସା ମାଷ୍ଟରଜୀ ଥିଲେ ତାଙ୍କର ରୂପ ତାଙ୍କର ଚେହେରା କେମିତି ଥିଲା ନା ଉଜ୍ଜ୍ୱଳ ଗୌରବର୍ଣ୍ଣ ବି କୁହାଯାଇଛି ମାଷ୍ଟରଜୀଙ୍କର ଚେହେରା ଥିଲା ଉଜ୍ଜ୍ୱଳ ଗୌରବର୍ଣ୍ଣ ଗୌରବର୍ଣ୍ଣ ମାନେ ଟିକେ ଈଷତ୍ ହଳଦିଆ ଗୋଟେ ଗୌରବର୍ଣ୍ଣ ଈଷତ୍ ଦୀର୍ଘ ମୁହଁ ଟିକେ ଲମ୍ବା ମୁହଁ ତା ଉପରେ ଉନ୍ନତ ଶୁକଚଞ୍ଚୁ ନାସିକା ଶୁଆ ଥଣ୍ଟ ଭଳିଆ ଟିକେ ନାକ ଆଉ ବଡ଼ ବଡ଼ ଦୁଇଟି କାନ ଉପରେ ବିପର୍ଯ୍ୟସ୍ତ ହୋଇ ଏଣେ ତେଣେ ହେଇକିରି ଅଲରା ବଲରା ହୋଇ ବାଳ ଲମ୍ବି ଆସିଛି କେରା କେରା ହୋଇ ସାମାନ୍ୟ ଭିତରକୁ ଆଖି ପଶିଯାଇଛି ଆଖି ଭିତରକୁ ପଶିଯିବା ଅର୍ଥ କୋରଡ଼ ହୋଇଯିବା ଆଖି ଖୋଳ ହୋଇଯିବା କୋରଡ଼ ହୋଇଗଲା ଭଳି ଆଖି ପଶିଯାଇଛି କିନ୍ତୁ ସେ ଆଖିରକୁ ସେ କହିଲେ ବୁଦ୍ଧିଦୀପ୍ତ ଆଖି ସେ ଆଖିକୁ ଦେଖିଲେ ଗୋଟେ ଅସଂଖ୍ୟ ଜ୍ଞାନର ଭଣ୍ଡାର ଥିଲା ଭଳି ମନେ ହେଉଥିଲା ତେଣୁ କହିଲେ ଦୁଇଟି ବୁଦ୍ଧିଦୀପ୍ତ ଆଖି ସେ ତ ସତେତ ମାଷ୍ଟରଜୀଙ୍କର ଘର ବନାରସରେ ଏଇଠି ହଠାତ୍ ମନେ ହେଲା ଥରେ ଯାଇ ତାଙ୍କୁ ଦେଖି ଆସିବାକୁ ଏତେ ଦିନ ପରେ ମୋତେ ଦେଖି ନିଶ୍ଚୟ ଖୁସିରେ ଅଧୀର ହୋଇ ଉଠିବେ ମାଷ୍ଟରଜୀ ତାଙ୍କରି ପାଠର ମୂଳଦୁଆ ଉପରେ ମୁଁ ଅନେକ ଘର କରିଗଲିଣି ମାଟ୍ରିକୁଲେସନ୍ ଆଇ ବି ଏ ଏମ୍ ଏ ଆଉ ତାପରେ ବି ଏ ଆକ୍ସନ୍ ସବୁ ଗୋଟି ଗୋଟି କରି କହିବି ତାଙ୍କୁ ଓ ମୋର କୃତଜ୍ଞତା ବି ପ୍ରକାଶ କରିବି ପିଲାମାନେ ଏଇ ଅନୁଚ୍ଛେଦଟି ମଧ୍ୟ ଅଶୋକଙ୍କର ଭାବନା ସେଠି ସେ ଭାବୁଛନ୍ତି ଯେତେବେଳେ ବନାରସର ଲାଇଫ୍ ପୋଷ୍ଟ ଉପରେ ଆଉଜି ରହି ବନାରସର ପ୍ରକୃତିକୁ ଉପଭୋଗ କରୁଥିଲେ ସେତେବେଳେ ତାଙ୍କର ଶୈଶବର ସ୍ମୃତି ମନେ ପଡ଼ିଯାଇଛି ମାଷ୍ଟରଜୀଙ୍କର କଥା ମଧ୍ୟ ମନେ ପଡ଼ିଛି ତେଣୁ ଅଶୋକ ଭାବୁଛନ୍ତି ମାଷ୍ଟରଜୀଙ୍କର ଘର ତ ଏଇ ବନାରସରେ ତେଣୁ ମୁଁ ଆସିଛି ଏତେ ଦିନ ପରେ ଯିବି ମାଷ୍ଟରଜୀଙ୍କୁ ଟିକେ ଦେଖା କରି ଆସିବି ଆଉ ସେ ଭାବୁଛନ୍ତି ଯେତେବେଳେ ମାଷ୍ଟରଜୀ ମୋତେ ଦେଖିବେ ସେତେବେଳେ ସିଏ ବି ଖୁସିର ଅଧୀର ହୋଇଯିବେ ଖୁସିରେ ଭାଙ୍ଗି ପଡ଼ିବେ ଆଉ କାହିଁକି ନା ମୁଁ ତାଙ୍କର ପାଠପଢ଼ା ଉପରେ ଅନେକ କିଛି ପଢ଼ି ସାରିଲିଣି ଗାଳ୍ପିକ ସୁନ୍ଦର ଭାବରେ ଲେଖିଲେ ଯେ ମାଷ୍ଟରଜୀ ଯେଉଁ ମୂଳଦୁଆ ପକାଇଥିଲେ
ମୁଁ ତା ଉପରେ ଅନେକ ଘର କରିସାରିଲିଣି। ଘର କରିସାରିଲିଣି କହିବାର ଅର୍ଥ କ'ଣ କି ସେ କହୁଛନ୍ତି ଯେ ମାଷ୍ଟର ଜୀ ମୋତେ ପିଲାଦିନେ ଯେଉଁ ପାଠ ପଢ଼େଇଥିଲେ ସେ ପାଠରୁ ମୁଁ ଢେର ଅଧିକ ପାଠ ପଢ଼ିସାରିଲିଣି। କାହିଁକି ସେ ତ ମୋତେ ପିଲାଦିନେ ପ୍ରାଇମେରୀରେ ପାଠ ପଢ଼ାଉଥିଲେ, ଆଉ ତାପରେ ମୁଁ ମାଟ୍ରିକୁଲେସନ୍ ପାସ୍ କଲିଣି, ଆଇଏ ପଢ଼ିଲିଣି, ବିଏ ପଢ଼ିଲିଣି, ଏମ୍ଏ ପାଠ ପଢ଼ିଲିଣି, ତ ଗୋଟେ ପରେ ଗୋଟେ ଶ୍ରେଣୀ ମୁଁ ଉପରକୁ ଉଠିଗଲିଣି। ତେଣୁ ଏସବୁ କଥା ଯେତେବେଳେ ମାଷ୍ଟର ଜୀ ମୋ ପାଖରୁ ଶୁଣିବେ ଜାଣିବେ ସେ ଭାରି ଖୁସି ହୋଇଯିବେ, ଅତି ଆନନ୍ଦରେ ଗଦଗଦ ହୋଇଯିବେ। ନାଇଁ ଆଉ ସେ କହୁଛନ୍ତି ଏ ସବୁ ଗୋଟି ଗୋଟି କରି ମୁଁ ତାଙ୍କୁ କହିଦେବି, ତାଙ୍କୁ ମୋର କୃତଜ୍ଞତା ପ୍ରକାଶ କରିବି। ବୁଝିଲା ସେତେବେଳେ ଅଶୋକ କ'ଣ କରିଛନ୍ତି ନା ଗୋଟେ ରିକ୍ସାବାଲାକୁ ଡାକିଛନ୍ତି, ତାକୁ କହିଛନ୍ତି କ୍ୟାଣ୍ଟନମେଣ୍ଟ ରୋଡ଼ ଯିବା ପାଇଁ। ତେଣୁ କହିଲେ ଏଇ ରିକ୍ସା ଚଲାଓ କ୍ୟାଣ୍ଟନମେଣ୍ଟ ରୋଡ଼, ତୁହାଇ ତୁହାଇ ଶୈଶବର ସ୍ମୃତି ଉତୁରି ପଡ଼ୁଛି ମନ ଭିତରେ। ମାଷ୍ଟରଜୀଙ୍କର ଦୁଇ ଶିଷ୍ୟ ଥିଲେ ମୁନା ଆଉ ମନୁ, ମୁନା ମୋର ଡାକନା ଆଉ ମନୁ ମୋର ପୋଷା ପାତି ମାଙ୍କଡ଼। ପିଲାମାନେ ଆମେ ଏଇଠି ଲେଖିଲେ ମାଷ୍ଟରଜୀଙ୍କର ଦୁଇ ଶିଷ୍ୟ ଥିଲେ, ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟ ଥିଲେ ମୁନା ଆଉ ମନୁ। ଏ ମୁନାଟି କିଏ, ଅଶୋକଙ୍କର ଡାକନା ହେଉଛି ମୁନା, ଆଉ ମନୁ କିଏ, ମନୁ ହେଉଛି ଅଶୋକଙ୍କର ପୋଷା ପାତି ମାଙ୍କଡ଼। ବୁଝିଲା ଏ ଦୁଇଟି ଶିଷ୍ୟ ଥିଲେ। ଏ ଦୁଇଟି ଶିଷ୍ୟ କଥା କାହିଁକି ଏଇଠି କୁହାଗଲା ନା ଅଶୋକ ତ ଗଳ୍ପର ମୁଖ୍ୟ ଚରିତ୍ର, ଆଉ ମନୁ ଏ ପାତି ମାଙ୍କଡ଼ଟି ହେଉଛି ଗଳ୍ପର ଗୋଟେ ହାସ୍ୟ ଚରିତ୍ର, ଗାଳ୍ପିକ ଗୋଟେ ପଶୁ ଚରିତ୍ର ମାଙ୍କଡ଼ ନେଇ କେତେ ସୁନ୍ଦର ହାସ୍ୟରସ ସୃଷ୍ଟି କରିଛନ୍ତି ଏଇଠା ଆମେ ଅନୁମାନ କରିପାରିବା। ଦୁଇଟି କଥା ଆସେ ପିଲେ, ଗାଳ୍ପିକଙ୍କର ଗଳ୍ପ ରଚନାର ଶୈଳୀ ଭିତରେ କେମିତି ଲକ୍ଷ୍ୟ କର ଯେ ସେ ମାଙ୍କଡ଼ ଚରିତ୍ରଟିକୁ ନେଲେ, କାହିଁକି କ'ଣ କୁକୁରଟେ ବିଲେଇଟେ ଅନ୍ୟ କ'ଣ ଗୋଟେ ନେଇଥିଲେ ହେଇନଥାନ୍ତା। ପିଲାମାନେ ଲକ୍ଷ୍ୟ କର ଯେତେବେଳେ ଖେଚେଡ଼ାମି କଥା ଆସେ, ଟିକେ ଦୃଷ୍ଟ ନଷ୍ଟ କଥା ଆସେ, ସାଧାରଣତଃ ଯେଉଁଠି ପିଲା ବୟସରେ ଏଇଠି ଘଟେ, ସେତେବେଳେ ଆମେ ତାକୁ ମାଙ୍କଡ଼ ସହିତ ତୁଳନା କରୁଛେ। କିଏ ଟିକେ ଖେଚେଡ଼ ମେଚେଡ଼ କଲେ ଆମେ କହୁଛେ ତା ମାଙ୍କଡ଼ାମି ବୁଦ୍ଧିଟା ପରା। ତେଣୁ ସେ କେତେ ସୁନ୍ଦର ଚରିତ୍ର ଚୟନ କରିଛନ୍ତି। ଗାଳ୍ପିକ ଗଳ୍ପ ଲେଖିଲା ବେଳେ ଚରିତ୍ର ବାଛିବାଟି ବଡ଼ କଠିନ ବ୍ୟାପାର, ତେଣୁ ଅଖିଳ ମୋହନ ପଟ୍ଟନାୟକ କେତେ ସୁନ୍ଦର ଚରିତ୍ରଟିଏ ବାଛିଛନ୍ତି ଗୋଟେ ମାଙ୍କଡ଼କୁ ନେଇଛନ୍ତି, କାହିଁ ଖେଚେଡ଼ ମେଚେଡ଼ କଥାକୁ ନେଇ। ତୃତୀୟ କଥାଟି ହେଲା ଆକୁ ନେଇ ସେ ଗୋଟେ ହାସ୍ୟରସ ସୃଷ୍ଟି କରିଛନ୍ତି। ତେଣୁ କହିଲେ ଅଶୋକ କହୁଛନ୍ତି ମୁଁ ମନୁକୁ ସାଙ୍ଗରେ ନ ଧରିଲେ ନ ଯାଏ ପାଠ ପଢ଼ିବାକୁ, ମନୁ ବି ମୋ ସହିତ ସିଲଟ ଧରି ପାଠ ପଢ଼ି ବସେ, କିନ୍ତୁ ତଫାତ୍ ଥାଏ ଅନେକ, ମୁଁ ଦାନ୍ତ ଦେଖେଇଲେ ମୋତେ ଡରାନ୍ତି ମାଷ୍ଟର ଜୀ, କିନ୍ତୁ ମନୁ ଦାନ୍ତ ଦେଖେଇଲେ ମାଷ୍ଟର ଜୀ ଡରି ଅସ୍ଥିର। ଭାରି ଭଲ ଲାଗେ ଡରିଲେ ମାଷ୍ଟର ଜୀ, ମନୁ ଦାନ୍ତ ଦେଖାଇ ଟିକେ ଖେଙ୍କି ଦେଲେ ଦୁଇ ହାତ ପଛକୁ ଘୁଞ୍ଚି ଯାଇ ମାଷ୍ଟର ଜୀ କହନ୍ତି ସମ୍ଭାଲିଲେ ମୁନା ସମ୍ଭାଲିଲେ, ଚେନ୍ ପକଡ଼ତା ରହେ ଅଗର ଛୁଟ ଜାଗେ ଛୁଟ ଯାଏ ତୋ, ମୁଁ ହସି ହସି ଗଡ଼ିଯାଏ ହୋ ହୋ। ଏଠି ହାସ୍ୟରସକୁ ସୃଷ୍ଟି କରି ଗାଳ୍ପିକ ଲେଖିଲେ ଅଶୋକ କହୁଛନ୍ତି କ'ଣ ନା ମୁଁ ଯେତେବେଳେ ପାଠ ପଢ଼ିବାକୁ ଯାଏ ସେତେବେଳେ ମୋ ସାଥିରେ ମନୁ ବି ଯାଏ, କାହିଁ ମନୁ ମଧ୍ୟ ମୋତେ ଛାଡ଼ିକିରି ରହେନି, ମୁଁ ଟିଉସନ୍ ଯିବି ପାଠ ପଢ଼ିବାକୁ, ମନୁ ବି ମୋ ସହିତ ଯିବ। ମୁଁ ଯେତେବେଳେ ପାଠ ପଢ଼ୁଥିଲି ମନୁ ମଧ୍ୟ ତା'ର ସିଲଟ ଧରିବ ଲେଖିବା ପାଇଁ ଆରମ୍ଭ କରିବ, କିନ୍ତୁ ତଫାତ୍ ଥାଏ ତା ମୋ ଭିତରେ କ'ଣ ନା ମୁଁ ଯେତେବେଳେ ଦାନ୍ତ ଦେଖେଇଦେଲେ ଅର୍ଥ ହସିଦେଲେ ମାଷ୍ଟର ଜୀ ମୋତେ ଡରାନ୍ତି, ବାଡ଼େଇବେ ଡରେଇବେ ଧମକେଇବେ, କିନ୍ତୁ ମନୁ ଯେତେବେଳେ ଦାନ୍ତ ଦେଖେଇଦିଏ ସେତେବେଳେ ମାଷ୍ଟର ଜୀ ଡରିଯାଆନ୍ତି, କାହିଁକି ନା ମାଙ୍କଡ଼ର ଗୋଟେ ବିକୃତ ମୁଖ, ଟିକେ ଚିଲେଇଲା ଭଳିଆ ଖେଙ୍କି ଦେଲେ ମାଷ୍ଟର ଜୀ ତ ଡରିଯାଆନ୍ତି, ସେତେବେଳେ ଚିତ୍କାର କରନ୍ତି ରଡ଼ି କରନ୍ତି, ମୁନାକୁ କହନ୍ତି ଅର୍ଥ ଅଶୋକକୁ କହନ୍ତି ଯେ ସମ୍ଭାଲିଲେ ମୁନା ସମ୍ଭାଲକେ, ଚେନ୍ ପକଡ଼ତା ରହ ଏ ଚେନ୍କୁ ଧରି ରଖ, ଅଗର ଛୁଟ ଯାଏ ତ ଯଦି ଛିଡ଼ିଯିବ ଅବସ୍ଥା ଖରାପ ହେଇଯିବ, ମାଙ୍କଡ଼ଟା ଗୋଡ଼େଇ ଆସିବ ନାଇଁ କି। ସେତେବେଳେ ଅଶୋକ କହୁଛନ୍ତି ମୁଁ ହସି ହସିକିରି ଗଡ଼ିଯାଏ, ଆଉ କହେ କ'ଣ ନାହିଁ ମାଷ୍ଟର ଜୀ ଓ ତ ମଜା କର ରହା ହେ, ମୁଁ କହେ ନା ନା ମାଷ୍ଟର ଜୀ ଇଏ ମଜା କରୁଛି ଇଏ କିଛି କରିବନି, ଓହ ପୁଣି ସେ କି ଅବସ୍ଥା, ଲଣ୍ଠନ ଠିପି ଖୋଲି ମୁଁ ପାଣି ପୁରଉଛି, ମାଷ୍ଟର ଜୀ ମୋତେ ରୁକୋ ରୁକୋ ମନୁ ମନୁ
ତାଙ୍କର ସେତେବେଳେ କ'ଣ ହେଉଛି ନା, ମନୁ ତାଙ୍କର ପାନବଟା ଖୋଲି ଚାରି ପାଞ୍ଚ ଖଣ୍ଡ ପାନ ଏକା ସାଙ୍ଗରେ ଉଠାଇ ଧୀରେ ଧୀରେ ପାଟିରେ ପୁରେଇବାର ସୂଚନା ଦେଉଛି। ଏ ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀ କିଛି କରି ନପାରି ଗମ୍ଭୀର ହୋଇ ସ୍ଥିର ଭାବରେ ବସି ରହି କପଟ ଭର୍ତ୍ସନା କରନ୍ତି। କର୍ତ୍ତା ଯାଅ, ହଁ ହଁ, ଯୋ ତୁମ ତୁମାରା ଖୁସି କର୍ତ୍ତା ଯାଅ, ମେରା ୱକ୍ତ ଆଜାନ ସେ ଅଚ୍ଛେ ତରା ସମଝ ଦୁଙ୍ଗା। ମନୁ ପାନ ଖାଏ ଆଉ ମୁନା ପାଣି ପୁରାଏ, ଆଉ ପାଣି ଛାଟି ତତଲା ଲଣ୍ଠନ କାଚକୁ ଫଟେଇ ଦିଏ। ମାଷ୍ଟରଜୀ କହନ୍ତି, ମୁନା ମନୁ ଭାଇ ଭାଇ, ଓ ଦୁଇ ଦୁଇଟା ମାଙ୍କଡ଼କୁ ମଣିଷ କାହା ତକ୍ କରେ। ସେତେବେଳକୁ ପାଠପଢ଼ା ସରିଯାଇଥାଏ, ବୁଝିଲା କ'ଣ ହୁଏ ନା, ପାଠପଢ଼ା ସରିଲା ବେଳେ ମାତାଜୀ ଆସନ୍ତି, ହାତରେ କିଛି ପିଜୁଳି ଓ ଆମ୍ବ ନହେଲେ ହାଲୁଆ ଧରି ପହଞ୍ଚି ଯାଆନ୍ତି। ଇଏ ମାତାଜୀ ପିଲାମାନେ, ଏଇ ଯେଉଁ ଅନୁଚ୍ଛେଦଟି ଆମେ ବର୍ତ୍ତମାନ ଆଲୋ ପଢ଼ିଲେ, ଏଠି ଦେଖ କେତେ ସୁନ୍ଦର ହାସ୍ୟରସ କଥା ସୃଷ୍ଟି ହେଇଛି। ମୁଁ ତ କହିଲି ଯେ ଯେତେବେଳେ ମୁନା ପାଠ ପଢ଼େ ସେତେବେଳେ ମନୁ ଟିକେ ଖେଙ୍କି ଦିଏ, ସିଏ ବି ସିଲଟ ଧରେ, ମୁନା ହସିଦେଲେ ମନୁ ବି ଖାଙ୍କିବା ଆରମ୍ଭ କରେ, କିନ୍ତୁ ମାଷ୍ଟରଜୀ କ'ଣ କରନ୍ତି, ମୁନା ହସିଲେ ଦାନ୍ତ ଦେଖେଇଲେ ତାକୁ ଡରାନ୍ତି, କିନ୍ତୁ ମନୁ ଅର୍ଥାତ୍ ମାଙ୍କଡ଼ ଖାଙ୍କିଦେଲେ ସେ ଡରି ଯାଆନ୍ତି, ସେତେବେଳେ ଚିତ୍କାର କରନ୍ତି ତାକୁ ଧର ନାଇଁ। କିନ୍ତୁ ଆଉ ଗୋଟେ କଥା, ଆଉ ଗୋଟେ ଅବସ୍ଥାକୁ ଅଶୋକ ମନେ ପକାଉଛନ୍ତି, କହୁଛନ୍ତି ଯେ ଇଏ ଗୋଟେ ବଡ଼ ବିପନ୍ନ ଅବସ୍ଥା, ଯେତେବେଳେ ମୁଁ ଲଣ୍ଠନ ଖୋଲି ପାଣି ପୁରେ, ଲଣ୍ଠନ ଖୋଲି ପାଣି ପୁରେଇବାଟା ପିଲେ କ'ଣ କହିଲ, ଲଣ୍ଠନ କ'ଣ ପାଣିରେ ଜଳେ ନା, ପାଣି ପୁରେଇବା ଅର୍ଥ ଖେଚଡ଼ାମି କରିବା। ସେ ଅଶୋକ କହୁଛନ୍ତି ମୁଁ ପିଲାଦିନେ ଏମିତି ଖେଚଡ଼ାମି କରେ, ଲଣ୍ଠନ ଖୋଲିକିରି ପାଣି ପୁରଉଛି, ସେତେବେଳକୁ ଏ ମନୁ କ'ଣ କରିଥିବ, ଗୁରୁ ମାଷ୍ଟରଜୀଙ୍କର ଯେଉଁ ପାନ ବଟାକୁ ଉଠେଇ ନେଇ ତାହିଁରୁ ଚାରି ପାଞ୍ଚ ଖଣ୍ଡ ପାନ ପାଟିରେ ପୁରେଇ ଦେଇଥିବ, କାଟିଥିବ। ଏ ଅବସ୍ଥା ଦେଖିଲେ ମାଷ୍ଟରଜୀ ପୁଣି ବିରକ୍ତ ହେଉଥିବେ, ଗୋଟେ ଭର୍ତ୍ସନା କରୁଥିବେ, ଗାଳି କରୁଥିବେ, ବିରକ୍ତ ହେଉଥିବେ, ସେ କ'ଣ କହୁଥିବେ, କର ତୁମର ଯାହା ଇଚ୍ଛା ତୁମେ ତାହା କର, ମୋର ଯେତେବେଳେ ପାଳି ଆସିବ ଠିକ୍ ତୁମକୁ ବୁଝେଇ ଦେବି, ବୁଝିଲା ଏଇସବୁ କଥା କହୁଥିବେ। ଏମିତି ଭିତରେ ଆମର ପାଠପଢ଼ା ସରିଯାଇଥାଏ। ପାଠପଢ଼ା ଯେତେବେଳେ ସରି ଆସେ ସେତିକି ବେଳକୁ ମାତାଜୀ ଆସନ୍ତି। ପିଲାମାନେ ମୁଁ ଏ ମାତାଜୀ ଚରିତ୍ରଟି ଆପଣମାନଙ୍କୁ ପୂର୍ବ ଶ୍ରେଣୀରେ ମଧ୍ୟ ସୂଚନା ଦେଇଥିଲି ଯେ ଗୋଟେ ମାଆର ହୃଦୟ କେମିତି, ମା ଶବ୍ଦ ମାଆର ହୃଦୟଟି କେତେ କୋମଳ ହୃଦୟ, ଲକ୍ଷ୍ୟ କର, ସେ ତା ପାଖରେ ନିଜର ପିଲା ପର ପିଲା ଏ ଭାବ ନଥାଏ ଯେ ପ୍ରକୃତ ମା। ଏ ମାତାଜୀ କ'ଣ କରନ୍ତି, ପିଲାମାନଙ୍କ ପାଇଁ ନିଜେ ହାତ ତିଆରି ହାଲୁଆ ଟିକେ ହଉ ନହେଲେ ପାଚିଲା ଫଳ ପିଜୁଳି ଆମ୍ବ କ'ଣ ବି ଟିକିଏ ପାଠପଢ଼ା ସରିଲା ବେଳକୁ ଆଣିଦିଅନ୍ତି। ଅଶୋକ କହୁଛନ୍ତି ଯେ ଇଏ ହେଉଛନ୍ତି ସେ ମାତାଜୀ ଯିଏ ଆମର ପାଠପଢ଼ା ସରିଲା ବେଳକୁ ପାଚିଲା ପିଜୁଳି କି ପାଚିଲା ଆମ୍ବ କ'ଣ ଫଳ ଟିକେ ବା ତାଙ୍କର ହାତ ତିଆରି ମିଠା ହାଲୁଆ ଟିକେ ଆଣି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଲକ୍ଷ୍ୟ କର ପିଲାମାନେ, ମାତୃ ହୃଦୟର ଅନାବିଳ ଅପତ୍ୟ ସ୍ନେହ କେଉଁ ଧରଣର ରହିଥିଲା, କାଳ୍ପିକ ମଧ୍ୟ ଆକୁ ସୁନ୍ଦର ଭାବରେ ଉପସ୍ଥାପନ କରି ବାତ୍ସଲ୍ୟ ରସକୁ ଏଠି ସୃଷ୍ଟି କରିଛନ୍ତି। ମାଆର ହୃଦୟରେ ଯେଉଁ ଭାବନା ଜାଗ୍ରତ ହୁଏ ସିଏ ଭାବିନି ଏଇଠି ମୋର ଜନ୍ମିତ ସନ୍ତାନ ନୁହଁ କି ଏମାନେ ପରର ପିଲା, ଏ କଥା ସେ ଭାବେନି। ଯିଏ ବି ହଉ ଗୋଟେ ପିଲା, ସେମାନଙ୍କୁ କେମିତି ମାଆର ସ୍ନେହ ଦେବାଟି ମାତାଜୀ ସେଇଠି ଭଲ ଭାବରେ ଜାଣିଥାନ୍ତି। ପିଲାମାନେ, ଏ ସବୁ ବିଷୟ ଆମେ ଯାହା ବର୍ତ୍ତମାନ ଆଲୋଚନା କଲେ ଏ ଅନୁଚ୍ଛେଦରେ, ଏସବୁ କଥା ଅଶୋକ ରିକ୍ସା ଉପରେ ବସି ଭାବୁଥିଲେ। ଏମିତି ଅନେକ କଥା ଭାବୁ ଭାବି ଗଲାବେଳେ ରିକ୍ସା ଆସି ପହଞ୍ଚିଗଲାଣି କ୍ୟାଣ୍ଟନମେଣ୍ଟ ରୋଡ଼ରେ। ତେଣୁ କହିଲା ରିକ୍ସା ଆସି ପହଞ୍ଚିଗଲାଣି କ୍ୟାଣ୍ଟନମେଣ୍ଟ ଛକ ଉପରେ, ମାତ୍ର ଅଶୋକର ଠିକ୍ ମନେ ନାହିଁ କେଉଁଠି ମାଷ୍ଟରଜୀଙ୍କର ଦରିଦ୍ର କୁଟୀର। ଦେଖନ୍ତୁ ଆମେ ପଢ଼ୁଥିଲେ ଯେ ରିକ୍ସା ଆସି ପହଞ୍ଚିଗଲାଣି କ୍ୟାଣ୍ଟନମେଣ୍ଟ ଛକ ଉପରେ, ଆଉ ଅଳ୍ପ ବାଟ ଗଲେ ସଦର ବଜାର, ତାପରେ ସଦର ବଜାରର ଛୋଟ ପୋଷ୍ଟ ଅଫିସ ସାମ୍ନାରେ ସେଇ ଗଳି, ତାପରେ ତାପରେ ଆଉ ମନେ ନାହିଁ ଠିକ୍ କେଉଁଠି ମାଷ୍ଟରଜୀଙ୍କର ଦରିଦ୍ର କୁଟୀର। ତେଣୁ ଅଶୋକ ଭାବନା ଭିତରେ ମଜି ଯାଇଛନ୍ତି।
ଏ ଭାବନା ଭିତରେ ରିକ୍ସା ଆସି କ୍ୟାଣ୍ଟନମେଣ୍ଟ ରୋଡ଼ରେ ପହଞ୍ଚିଗଲାଣି। ଅଶୋକ ଦେଖୁଛନ୍ତି ଏଇ ତ କ୍ୟାଣ୍ଟନମେଣ୍ଟ ରୋଡ଼ ଛକରେ ଆସି ପହଞ୍ଚିଗଲା, ଆଉ ଖଣ୍ଡେ ବାଟ ଗଲେ ସଦର ବଜାର, ସେ ପାଖରେ ଅଛି ଛୋଟ ପୋଷ୍ଟ ଅଫିସ। କିନ୍ତୁ ସେ ପୋଷ୍ଟ ଅଫିସ ପାଖାପାଖି କେଉଁଠି ମାଷ୍ଟରଜୀଙ୍କର ଘରଟି, ସେ ଯେଉଁ ଗରିବ ଦରିଦ୍ର କୁଟୀରଟି, ସେଇଟି ମନେ ପଡ଼ୁ ନାହିଁ। କେମିତି ଦେଖା ହେବ ମାଷ୍ଟରଜୀଙ୍କ ସହିତ, ଏସବୁ ବି ଭାବନା ପିଲେ ଆମେ ଏଇ ଅନୁଚ୍ଛେଦରେ ମଧ୍ୟ ଯାହା ଆଲୋଚନା କରିବା, ଏ ସବୁ ଅଶୋକଙ୍କ ମନର ଭାବନା। ସେ କହୁଛନ୍ତି କେମିତି ଦେଖା ହେବ ମାଷ୍ଟରଜୀଙ୍କ ସହିତ, ଏଇ ସୁଟ୍ ଆଉ ଟାଇର ପୋଷାକରେ ସେ କ'ଣ ଚିହ୍ନି ପାରିବେ ମୋତେ ନା, ମୁଁ ତାଙ୍କ ଆଖିରେ ଆଜି ପର୍ଯ୍ୟନ୍ତ ମଧ୍ୟ ଥିବି ସେଇ ପୁରାତନ ଚପଳ ଶିଶୁ। ଏଇ ତ ସନ୍ଧ୍ୟା ହେଲା, ନାଲି କିରୋସିନିର ସେ ମୁମୂର୍ଷ ଲଣ୍ଠନ ଆଲୁଅରେ ସେ ତାଙ୍କ ପିଣ୍ଡା ଉପରେ ବସି ରହିଥିବେ, ଆଉ ତାଙ୍କୁ ଘେରି ବସିଥିବେ ଅନେକ ପଠନରତ ଶିଶୁ। ମୁଁ ଚଟ୍ କରି ଚିହ୍ନି ନେବି ତାଙ୍କୁ, ଆଉ ଯାଇ ତାଙ୍କର ପାଦ ଧୂଳି ନେବି, ମଥାପାତି କୃତଜ୍ଞତା ସ୍ୱୀକାର କରିବି। ପରିଚୟ ପାଇ ସେ ନିଶ୍ଚୟ ମୋତେ କୁଣ୍ଢାଇ ପକାଇବେ ଗଦଗଦ ହୋଇ। ସ୍ନେହ ଦୁର୍ବଳ ଏଇ ଶିକ୍ଷକର ଦୁଇ ଆଖି ଭାସିଯିବ ଆନନ୍ଦର ଅଶ୍ରୁରେ। ରୁଦ୍ଧ କଣ୍ଠରେ ସେ ବୋଧ ହୁଏ କହିବେ, ତୋ ପରି ଜଣେ ଛାତ୍ର ମୁଁ ଆଜି ଯାଏ ଦେଖିଲି ନାହିଁ ଅଶୋକ, ଆଉ କ'ଣ ସେ ଦିନ ଅଛି କେଇ ଜଣ ଛାତ୍ର ତାର ବାଲ୍ୟ ଗୁରୁର ଋଣ ସ୍ୱୀକାର କରିବାକୁ ଆସନ୍ତି ତୋ ପରି। ଜାତିର ଶ୍ରେଷ୍ଠ ସନ୍ତାନ କେଉଁ ଦିନ ଆସି ତାର ବାଲ୍ୟ ଗୁରୁର ପାଦ ତଳେ ମଥାନତ କରି ତାର କୃତଜ୍ଞତା ଜଣାଇବ, ସେଇ ଚିର ଇପ୍ସିତ ଦିନକୁ ଅତିଷ୍ଠ ହୋଇ ଅପେକ୍ଷା କରି ରହିଥାଏ ପ୍ରତ୍ୟେକ ଶିକ୍ଷକ। ଏପରିକି ଏତିକି ତ ତାର ଗର୍ବ, ଚିର ନିର୍ଯାତିତ ଶିକ୍ଷକ ଗୋଷ୍ଠୀର ଏତିକି ତ ଚରମ କ୍ଷତିପୂରଣ। ଲକ୍ଷ୍ୟ କର ପିଲେ, ଏ ଅନୁଚ୍ଛେଦଟିରେ କେତେ ଭାବପ୍ରବଣ କଥା କୁହାଯାଇଛି, ଅତି ଭାବଗର୍ଭକ କଥାକୁ ଗାଳ୍ପିକ ଉପସ୍ଥାପନ କରିଛନ୍ତି, ଯାହା ଅଶୋକର ଭାବନା ମାଧ୍ୟମରେ। ରିକ୍ସା ତ କ୍ୟାଣ୍ଟନମେଣ୍ଟ ଛକରେ ପହଞ୍ଚିଗଲାଣି, ଅଶୋକ ଭାବୁଛନ୍ତି ଏଇ ପାଖାପାଖି ନିଶ୍ଚିତ ମାଷ୍ଟରଜୀଙ୍କର ଘର ହେଇଥିବ, ସେ କେମିତି ତାଙ୍କ ସହିତ ସାକ୍ଷାତ ହେବ ସେଇ କଥା ମଧ୍ୟ ଚିନ୍ତା କରୁଛନ୍ତି। ସେ କହୁଛନ୍ତି ଯେ ସେତେବେଳେ ମୁଁ ପିଲା ଥିଲି, ତାଙ୍କ ପାଖରେ ବସି ପାଠ ପଢ଼ୁଥିଲି, କିନ୍ତୁ ଆଜି ତ ମୁଁ ବହୁତ ବଡ଼ ହୋଇଯାଇଛି, ମୋର ବେଶ ପୋଷାକ ରୂପରେ ପରିବର୍ତ୍ତନ ହୋଇଯାଇଛି। ଏ ସୁଟ୍ ପିନ୍ଧିଥିବା, ଟାଇ ପିନ୍ଧିଥିବା ଅବସ୍ଥାରେ ମାଷ୍ଟରଜୀ ଦେଖିଲେ ମୋତେ ଚିହ୍ନି ପାରିବେ ତ? ସେ କହୁଛନ୍ତି ନା ନା ଚିହ୍ନି ପାରିବେ, ତାଙ୍କ ଆଖିରେ ମୁଁ ଏବେ ପର୍ଯ୍ୟନ୍ତ ସେ ପୁରାତନ ଚପଳ ଶିଶୁ ହୋଇଥିବି କାହିଁକି। ଲଣ୍ଠନ ଖୋଲିବେ ପାଣି ପକାଇବା କଥା ମାଷ୍ଟରଜୀଙ୍କର ମନେଥିବ, ଆଉ ମନକୁ ଧରିଯାଇ ଖେଚଡ଼ାମି କରିବା କଥା ମାଷ୍ଟରଜୀଙ୍କର ନିଶ୍ଚୟ ମନେଥିବ। ଅଶୋକ ଭାବୁଛନ୍ତି ଯେ ମାଷ୍ଟରଜୀଙ୍କ ଆଖିରେ ଏବେ ପର୍ଯ୍ୟନ୍ତ ମୋ କଥା ମନେଥିବ, ମୋ ରୂପ ତାଙ୍କ ଆଖିରେ ଥିବ ସେ ଚପଳମତୀ ଶିଶୁ ଭାବରେ। ଦେଖିଲେ ଏଇ ତ ସନ୍ଧ୍ୟା ହୋଇଗଲା, ଏମିତି ସନ୍ଧ୍ୟା ସମୟରେ ମାଷ୍ଟରଜୀଙ୍କର ପିଣ୍ଡା ଉପରେ ସେ ମୁମୂର୍ଷ ଅବସ୍ଥାରେ ଲଣ୍ଠନ ଜଳୁଥାଏ, ଆଉ ସେ ଚାରିପଟେ ପିଲାମାନେ ରୁଣ୍ଡ ହୋଇକି ପାଠ ପଢ଼ୁଥାନ୍ତି। ଅଶୋକ ଭାବୁଛନ୍ତି ଏବେ ବି ସେମିତି ଦିନ ଥିବ, ଏଇ ସନ୍ଧ୍ୟା ହୋଇଗଲାଣି ନାଇଁ, ନାଲି କିରାସିନିର ସେଇ ମୁମୂର୍ଷ ଲଣ୍ଠନ ଆଲୁଅରେ, ମୁମୂର୍ଷ ଅର୍ଥ ନିର୍ବାପିତ ଅବସ୍ଥାକୁ ଆସିବା ଅବସ୍ଥାଟି, ମିଞ୍ଜି ମିଞ୍ଜି ହେଇ ଲଣ୍ଠନ ଜଳୁଥିବ, ସେ ଆଲୁଅରେ ତାଙ୍କ ପିଣ୍ଡା ଉପରେ ବସି ରହିଥିବେ, ଆଉ ତାଙ୍କୁ ଘେରି ବସିଥିବେ ଅନେକ ପଠନରତ ଶିଶୁ। ମାଷ୍ଟରଜୀ ପିଣ୍ଡା ଉପରେ ବସିଥିବେ, ଲଣ୍ଠନ ଆଲୁଅ ମିଞ୍ଜି ମିଞ୍ଜି ହେଇ ହଉଥିବ, ତା ଚାରିକାନି ପିଲାମାନେ ବସି ପାଠ ପଢ଼ୁଥିବେ। ମୁଁ ଚଟ୍ କରି ଚିହ୍ନି ନେବି ତାଙ୍କୁ, ଆଉ ଯାଇ ତାଙ୍କ ପାଦ ଧୂଳି ନେବି। ଅଶୋକ ଗୋଟେ ଉଚ୍ଚପଦସ୍ଥ ଅଧିକାରୀ ହୋଇଗଲେଣି, ଭାରତ ସରକାରଙ୍କର ଶିକ୍ଷା ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ, ତଥାପି ଜଣେ ଗୁରୁଙ୍କ ପାଖରେ କିଭଳି ତାଙ୍କର ଭକ୍ତି ନିବେଦନ କରିବା କଥା ସେ ଚିନ୍ତା କରିଛନ୍ତି। ଏବେ ମଧ୍ୟ ମୁଁ ଗଲେ ମାଷ୍ଟରଜୀଙ୍କ ପାଖରେ ପହଞ୍ଚିବି, ସେ ମୋ ଚିହ୍ନା ପରିଚୟ ହୋଇଗଲା ପରେ ମୁଁ ତାଙ୍କ ପାଦ ଛୁଇଁ ପ୍ରଣାମ କରିବି, ତାଙ୍କ ପାଦ ଧୂଳିକୁ ମୋ ମସ୍ତକରେ ନେବି, ମଥାପାତି ମୋର କୃତଜ୍ଞତା ସ୍ୱୀକାର କରିବି।
ଆଉ ପରିଚୟ ପାଇ ସେ ନିଶ୍ଚୟ ଭାବପ୍ରବଣ ହୋଇଯିବେ। ସେ ମୋତେ କୁଣ୍ଢେଇ ପକେଇବେ, ଗଦଗଦ ହୋଇକରି କହିଦେବେ। ଆଉ ସେଇ ଦୁର୍ବଳ ସମୟରେ ଏଇ ଶିକ୍ଷକର ଦୁଇଟି ଆଖି ଆନନ୍ଦର ଅଶ୍ରୁରେ ଭରିଯିବ। ଏତେଦିନ ପରେ ଯେତେବେଳେ ସେ ମୋତେ ପାଖରେ ପାଇବେ, ମୋ ସହିତ ତାଙ୍କର ପରିଚୟ ହୋଇଯିବ, ମୋର ସବୁ କଥା ମୁଁ ମନ ଖୋଲି ତାଙ୍କୁ କହିଦେବି, ନିଶ୍ଚୟ ସେ ଶିକ୍ଷକ ଭାବପ୍ରବଣ ହୋଇଯିବେ, ଗଦଗଦ ହୋଇ କଥା କହିବେ, ଆଉ ମୋତେ କୁଳେଇ ନେଇଯିବେ, କୁଣ୍ଢେଇ ନେଇଯିବେ, ଆଉ ତାଙ୍କ ଆଖି ଆନନ୍ଦର ଅଶ୍ରୁରେ ଭରିଯିବ। ସେତେବେଳେ ସେ ରୁଦ୍ଧ କଣ୍ଠରେ ବୋଧ ହୁଏ କହିବେ, ଏ କଥା ଅଶୋକ ଭାବୁଛନ୍ତି, ବୋଧ ହୁଏ ସେ ସେତେବେଳେ ବି କହିବେ ଯେ ତୋ ପରି ଜଣେ ଛାତ୍ର ମୁଁ ଆଜି ଯାଏଁ ଦେଖିଲି ନାହିଁ। ଅଶୋକ ପିଲାମାନେ ଦେଖ, ଆମେ ଏଠି ସେ ପଏଣ୍ଟ ଲେଖିଥିଲେ, ଅଶୋକ ଭାବୁଛନ୍ତି ଏଇ ତ ସନ୍ଧ୍ୟା ହେଲା, ନାଲି କିରୋସିନିର ସେଇ ମୁମୂର୍ଷ ଲଣ୍ଠନ ଆଲୁଅରେ ସେ ତାଙ୍କର ପିଣ୍ଡା ଉପରେ ବସି ରହିଥିବେ, ଆଉ ତାଙ୍କୁ ଘେରି ରହିଥିବେ ଅନେକ ପଠନରତ ଶିଶୁ। ପୁଣି ଅଶୋକ ଭାବୁଛନ୍ତି ଯେ ମୁଁ ଯେତେବେଳେ ପହଞ୍ଚିଯିବି ତାଙ୍କର ପାଦ ଧୂଳି ନେବି, ମଥା ପାତି କୃତଜ୍ଞତା ସ୍ୱୀକାର କରିବି, ବୁଝିଲା। ତାପରେ ସେ କହୁଛନ୍ତି ଯେ ଏଇ ଅବସ୍ଥାରେ ସେ ରୁଦ୍ଧ କଣ୍ଠରେ ବୋଧ ହୁଏ କହିବେ ଯେ ତୋ ପରି ଜଣେ ଛାତ୍ର ମୁଁ ଆଜି ଯାଏଁ ଦେଖିଲି ନାହିଁ। ଅଶୋକ କାହିଁକି ଏ କଥାଟି କୁହାଗଲା, ପିଲାମାନେ ପାଠ ତ ସମସ୍ତେ ପଢ଼ନ୍ତି, କିନ୍ତୁ ପାଠ ପଢ଼ା ସରିଯିବା ପରେ ସେ ଶିକ୍ଷକଙ୍କୁ ସେ ମାଷ୍ଟରଜୀଙ୍କୁ କେତେଜଣ ଛାତ୍ର ମନେ ରଖିଥାନ୍ତି, ଆଉ ପୁଣି ସେ ଶିକ୍ଷକଙ୍କ ପାଖକୁ ଫେରି ଆସି ତାଙ୍କୁ ଭକ୍ତି ନିବେଦନ କରିବା, ତାଙ୍କ ପାଖରେ କୃତଜ୍ଞତା ସ୍ୱୀକାର କରିବା, ଏଇ ଆଚରଣ କେତେଜଣ ଛାତ୍ରଙ୍କ ପାଖରେ ଦେଖାଯାଇଥାଏ? ବହୁତ କମ୍ ଛାତ୍ରଙ୍କ ପାଖରେ ଦେଖାଯାଏ। ତେଣୁ ଅଶୋକ ଭାବୁଛନ୍ତି ଯେ ମାଷ୍ଟରଜୀ ସେତେବେଳେ ରୁଦ୍ଧ କଣ୍ଠରେ କହିବେ ଯେ ଅଶୋକ ତୋ ପରି କେତେଜଣ ଛାତ୍ର ଅଛନ୍ତି ଯିଏ ବାଲ୍ୟ ଗୁରୁର ଋଣ ସ୍ୱୀକାର କରିବାକୁ ଆସନ୍ତି ତୋ ପରି, କାହିଁକି ଜାତିର ଶ୍ରେଷ୍ଠ ସନ୍ତାନ କେଉଁଦିନ ଆସି ତାର ବାଲ୍ୟ ଗୁରୁର ପାଦ ତଳେ ମଥାନତ କରି ତାର କୃତଜ୍ଞତା ଜଣାଇବ, ସେଇ ଚିର ଇପ୍ସିତ ଦିନକୁ ଅତିଷ୍ଠ ହୋଇ ଅପେକ୍ଷା କରି ରହିଥାଏ ପ୍ରତ୍ୟେକ ଶିକ୍ଷକ। ଦେଖ ଏଇଠି ଆସିଲା ଭାବପ୍ରବଣତାର କଥା, ଜଣେ ଶିକ୍ଷକ ସେଇ ଦିନଟିକୁ ଅପେକ୍ଷା କରି ରହିଥାଏ, ସେଇଠି ତାର ଚିର ଇପ୍ସିତ ଦିନ, ଏଇ ଦିନକୁ ଅପେକ୍ଷା କରିଥାଏ। କେତେବେଳେ ତାର ସ୍ନେହର ଶିଷ୍ୟଟିଏ ଛାତ୍ରଟିଏ ତାଙ୍କ ପାଖକୁ ଫେରି ଆସିବ, ତାଙ୍କୁ ତାଙ୍କର ମନ ଖୋଲା କଥା କହିଯିବ, ସେ ତା ଜୀବନର କ'ଣ ଉନ୍ନତି କରିଛି ସେ କଥା ଜଣାଇଦେବ, ଆଉ ଏ ଭାବପ୍ରବଣତା ଭିତରେ ସେ କୃତଜ୍ଞତାକୁ ସ୍ୱୀକାର କରିବ। ଏତିକି ହୋଇଗଲେ ଜଣେ ଶିକ୍ଷକ ଗର୍ବରେ ଫାଟି ପଡ଼େ। ଶିକ୍ଷକ ଜୀବନର ଆଉ କିଛି ଅଧିକ ଆଶା ନଥାଏ, ସିଏ ଯେଉଁ ମୂଳଦୁଆଟି ସ୍ଥାପନ କରିଥାନ୍ତି, ଯେଉଁ ଶିକ୍ଷାଟି ପ୍ରଥମେ ସେ ଦେଇଥାନ୍ତି, ତା ଉପରେ ତାଙ୍କ ଶିଷ୍ୟ କ'ଣ ଅଧିକ କରିପାରିଛି ସେତିକି ଜାଣିଦେଲେ ଜଣେ ଶିକ୍ଷକ ବହୁତ ଖୁସି ହୋଇଯାଏ। ଆଉ ସେ ଅଧିକ ହାସଲ କଲା ପରେ, ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ହୋଇଗଲା ପରେ ପୁଣି ଯେତେବେଳେ ଫେରିଆସେ, ଯେତେବେଳେ ଶିକ୍ଷକଙ୍କ ଆଗରେ ତାଙ୍କର ମନ ଖୋଲା କଥା କହିଦିଏ, ଶିକ୍ଷକ ସେତେବେଳେ ଅଧିକ ଖୁସି ହୋଇଯାଆନ୍ତି। ତେଣୁ ଏଇ ଦିନଟିକୁ ଅପେକ୍ଷା କରି ରହିଥାନ୍ତି। ତେଣୁ ଗାଳ୍ପିକ ମଧ୍ୟ ଲେଖିଲେ ଜାତିର ଶ୍ରେଷ୍ଠ ସନ୍ତାନ, କାହିଁକି ଆକୁ ଜାତିର ଶ୍ରେଷ୍ଠ ସନ୍ତାନ କୁହାଗଲା ନା, ଯେଉଁ ପିଲାଟିକୁ ଜଣେ ଶିକ୍ଷକ ଦିନେ ପାଠ ପଢ଼େଇଛନ୍ତି, ଛୋଟରୁ ବଡ଼ ହୋଇବାର ପ୍ରେରଣା ଦେଇଛନ୍ତି, ଭଲ ମଣିଷଟିଏ ହୋଇ ଦେଶ ପାଇଁ ଜାତି ପାଇଁ କିଛି କର୍ତ୍ତବ୍ୟ କରିବାର ପ୍ରେରଣା ଯୋଗାଇଛନ୍ତି, ସେତେବେଳେ ସେ ଏ ଜାତିର ସନ୍ତାନ ହୁଏ। ଏ ଜାତିର ଶ୍ରେଷ୍ଠ ସନ୍ତାନ କେଉଁଦିନ ଆସି ତାର ବାଲ୍ୟ ଗୁରୁର ପାଦ ତଳେ ମଥାନତ କରି ତାର କୃତଜ୍ଞତା ଜଣାଇବ, ସେଇ ଚିର ଇପ୍ସିତ ଦିନକୁ ଅତିଷ୍ଠ ହୋଇ ଅପେକ୍ଷା କରି ରହିଥାଏ ପ୍ରତ୍ୟେକ ଶିକ୍ଷକ। ପ୍ରତ୍ୟେକ ଶିକ୍ଷକ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି, କାହିଁକି ନା ଏଇଟି ହେଉଛି ତାର ଗର୍ବ। ଶିକ୍ଷକ କାହାକୁ ନେଇ ଗର୍ବ କରନ୍ତି, ତାର ଛାତ୍ରକୁ ନେଇ ଗର୍ବ କରନ୍ତି। ଜଣେ ଛାତ୍ର ଯେତେ ମହତ ହୋଇପାରେ, ଯେତେ ଭଲ ହୋଇଗଲେ, ଶିକ୍ଷକ ତାଙ୍କୁ ନେଇ ଗର୍ବ କରନ୍ତି। ଶିକ୍ଷକ ଜୀବନରେ ଆଉ ଅଧିକ କିଛି ଆଶା ନଥାଏ। ତେଣୁ ଏଇଠି ଗାଳ୍ପିକ ବି କହିଲେ ଯେ ଅଶୋକ ଯେତେବେଳେ ପହଞ୍ଚି ଯାଇଥିବ, ଅଶୋକ ଯେତେବେଳେ ରୂପନାରାୟଣଙ୍କ ସହ ପରିଚୟ ହୋଇଯିବ, ସେତେବେଳେ ଶିକ୍ଷକ ଭାବପ୍ରବଣ ହୋଇଯିବେ, ସେତେବେଳେ ନିଶ୍ଚିତ ଅନୁଭବ ଗର୍ବ ଅନୁଭବ କରିବେ। ତେଣୁ କହିଲେ ଏତିକି ତ ତାର ଗର୍ବ, ଚିର ନିର୍ଯାତିତ ଶିକ୍ଷକ ଗୋଷ୍ଠୀର ଏତିକି ତ ଚରମ କ୍ଷତିପୂରଣ। ଜଣେ ଶିକ୍ଷକ ଜୀବନରେ ଅନେକ କିଛି କ୍ଷତି ସହିଥାଏ,
କ'ଣ କ୍ଷତି ପିଲେ? ଯିଏ ନିଜେ ଜଳି ଅନ୍ୟକୁ ଆଲୁଅ ପ୍ରଦାନ କରେ, କି ଗୋଟେ ପ୍ରଦୀପ, ଗୋଟେ ଦୀପ ନିଜେ ଜଳିଯାଏ କିନ୍ତୁ ଏ ଅନ୍ଧକାରକୁ ଦୂର କରି ସମାଜକୁ ଆଲୋକ ପ୍ରଦାନ କରେ, ଦୁନିଆକୁ ଆଲୁଅ ଦିଏ। ଶିକ୍ଷକ ଜୀବନଟି ସେମିତି, ଚିର ଅବହେଳିତ, ନିର୍ଯାତିତ, ନିଷ୍ପେଷିତ, ଯାହା ହେଲେ ବି ଜଣେ ଶିକ୍ଷକ ସବୁବେଳେ ସମାଜର ଉନ୍ନତି ଚିନ୍ତା କରେ, ଗୋଟେ ଶିଷ୍ୟର ମଙ୍ଗଳ କାମନା କରେ, ଗୋଟେ ଉତ୍ତମ ଶିଷ୍ୟ ସୃଷ୍ଟି ତିଆରି କରିବା, ଯିଏ ଏ ସମାଜର ମଙ୍ଗଳ କରିପାରିବ, ଏ ସମାଜର ଉନ୍ନତି କରିପାରିବ, ସେଇଭଳି ଶିଷ୍ୟଟିଏ ତିଆରି କରିବା ଜଣେ ଶିକ୍ଷକର, ଗୁରୁର ସବୁବେଳେ ଇଚ୍ଛା ଥାଏ। ତେଣୁ ଏଇଭଳି ଗୋଟେ ଅଶୋକ ଭଳି ଗୋଟେ ଶିଷ୍ୟକୁ ପାଇଲା ପରେ ନିଶ୍ଚିତ ରୂପ ନାରାୟଣ ସାହା ଏକଥା ଅନୁଭବ କରିଥିବେ ଯେ ଚିର ନିର୍ଯାତିତ ଶିକ୍ଷକ ଗୋଷ୍ଠୀର ଏଇ ତ ଚରମ କ୍ଷତିପୂରଣ। ଜୀବନରେ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯାହା କ୍ଷତି ହୋଇଯାଉ, ଏଇଭଳି ଗୋଟେ ଉତ୍ତମ ଶିଷ୍ୟ ସୃଷ୍ଟି କରିସାରିବା ପରେ ଏ ଦୁନିଆକୁ, ଏ ସମାଜକୁ ଗୋଟେ ଭଲ ମଣିଷଟିଏ ଦେଇଦେଲେ ଶିକ୍ଷକର ଯାହା କ୍ଷତି ହୋଇଥିଲେ ମଧ୍ୟ ସେ କଥା ପୂରଣ ହୋଇଯାଇଥାଏ। ଏଇ ଆଶା, ଏଇ ଅଭିଳାଷ ପ୍ରତ୍ୟେକ ଶିକ୍ଷକଙ୍କର ରହିଥାଏ, ଯାହା ଅଶୋକ ମନରେ ଏ ଭାବନାଟି ସୃଷ୍ଟି ହୋଇଛି। ବୁଝିପାରିଲ ବେଲେ ଆଜିର ବିଷୟକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ବିଷୟ ସବୁ ଆଲୋଚନା କରିବା। ଆଜି ପାଇଁ କ'ଣ ପ୍ରଶ୍ନ ଅଛି ଦେଖିନେବା। ଆଜିର ଲବ୍ଧ ଜ୍ଞାନ ପ୍ରଶ୍ନ, ମାଷ୍ଟରଜୀଙ୍କ ନାସିକା କେଉଁ ପରି ଥିଲା ବୋଲି କୁହାଯାଇଛି? ଶୁକ ଚଞ୍ଚୁ ପରି ଥିଲା, ଶୁଆ ଥଣ୍ଟ ପରି ତାଙ୍କର ନାସିକା, ନାକ ଥିଲା। ମାଷ୍ଟରଜୀଙ୍କ ଦୁଇଟି ଶିଷ୍ୟର ନାମ କ'ଣ ଥିଲା? ମୁନ୍ନା ଆଉ ମନୁ। କହିଥିଲେ ପିଲେ ମୁନ୍ନା କିଏ? ଅଶୋକଙ୍କ ଡାକ ନାଁ ଥିଲା ମୁନ୍ନା, ଆଉ ମନୁ ଅଶୋକଙ୍କ ପୋଷା ପାତିମାଙ୍କଡ଼। ବୁଝିଗଲା? ଏଇଭଳି ଅନେକ ପ୍ରଶ୍ନ ରହିଛି ଏ ଅନୁଚ୍ଛେଦରେ। ଆଉ ଯାହା ପ୍ରଶ୍ନ ଅଛି ଆପଣମାନେ ଖାତାରେ ଲେଖିବେ, ପରବର୍ତ୍ତୀ ଶ୍ରେଣୀରେ ଗଳ୍ପର ଅନ୍ୟାନ୍ୟ ବିଷୟକୁ ଆମେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।